କାଲି ସନ୍ଧ୍ୟାରେ ଘରେ ଆମର ହେଉଥିଲା ଛଣାଛଣି। ତ ଛଣାଛଣି ବନେଇ ସାରିଲା ପରେ ତ ମୋତେ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ। ମୁଁ ସେଥିପାଇଁ ଘରେ ଥିବା ଗୁପଚୁପକୁ ଗୋଟି ଗୋଟି କରି ପକେଇ ଛାଣିନେଲି। ଦେଖିପାରୁଥିବେ, ଗୁପଚୁପ୍ ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିଛି। ଗୁପଚୁପ୍ ତ ହେଇଗଲା। ଚଟଣି ପାଇଁ ମୁଁ ଏଠି କିଛି ସିଝା ଆଳୁ ସହିତ ସିଝା ମଟର, ସିଝା ବୁଟ, ତା ସହିତ କିଛି ଭଜା ବାଦାମ, କିଛି କଟା ପିଆଜ, କିଛି ଧଳା ଲୁଣ, କିଛି କଳା ଲୁଣ, ତା ସହିତ କିଛି ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଓ 1 ଚାମଚ ଚାଟ୍ ମସଲାକୁ ଦେଇ ଭଲ ଭାବରେ ଚକଟି ଦେଲି। ପ୍ରସ୍ତୁତ ହେଇଗଲା ଚଟଣି। ଖଟା ପାଣି ପାଇଁ ମୁଁ ଅଳ୍ପ ପାଣିରେ ଟିକିଏ ତେନ୍ତୁଳି ସହିତ 1 ଫାଳ ଲେମ୍ବୁ ରସ ଓ 1 ଚାମଚ ଦେଇଦେଉଛି ଜଲଜିରା ପାଉଡ଼ର, ତା ସହିତ ଟିକିଏ ଧଳା ଲୁଣ, ଟିକିଏ କଳା ଲୁଣ। ପାଣି ବି ମୋର ପ୍ରସ୍ତୁତ ହେଇଯାଇଥିଲା। ବର୍ତ୍ତମାନ ମୁଁ ଗୁପଚୁପରେ ଚଟଣିକୁ ଦେଇ ଖଟା ପାଣି ସହିତ ବସିକି ନିଜେ ତ ଖାଇଲି ଖାଇଲି, ଘରେ ସମସ୍ତଙ୍କୁ ଦେଲେ, ସମସ୍ତେ ବି ଖାଇଲେ। ଆପଣଙ୍କୁ ଯଦି ଗୁପଚୁପ ପସନ୍ଦ, ଆପଣ ବି ଏଇଭଳି ଭାବରେ ଗୁପଚୁପ ବନାନ୍ତୁ। ନିଜେ ଖାଇବା ସହିତ ଘରର ସମସ୍ତ ସଦସ୍ୟଙ୍କୁ ଖୁଆନ୍ତୁ ଓ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ